ବର୍ଜ୍ୟ ପରିଚାଳନା। କଠିନ ବର୍ଜ୍ୟବସ୍ତୁ ନିଷ୍କାସନ। ଶୌଚାଳୟ ଭିତରେ, ୱାଶ୍ ବେସିନ୍ ନିକଟରେ ଏବଂ ଯଦି ସମ୍ଭବ ପ୍ରତ୍ୟେକ ଶୌଚାଳୟ କୋଠରୀରେ ଏକ ଡଷ୍ଟବିନ୍ ସୁବିଧା ରହିବା ଉଚିତ। ମହିଳା ଶୌଚାଳୟରେ ଋତୁସ୍ରାବ ବର୍ଜ୍ୟବସ୍ତୁ ପାଇଁ ଅଲଗା ଡଷ୍ଟବିନ୍ ରହିବା ଉଚିତ ଏବଂ ଏହାକୁ ଲେବଲ୍ କରାଯିବା ଉଚିତ। ଶୌଚାଳୟ ବାହାରେ ନୀଳ ଏବଂ ହଳଦିଆ ରଙ୍ଗର ଡଷ୍ଟବିନ୍ର ସୁବିଧା ରହିବା ଉଚିତ, ଯାହାଦ୍ୱାରା ମ୍ୟୁନିସିପାଲିଟି ଯାନ ଏହାକୁ ସଠିକ୍ ନିଷ୍କାସନ ପାଇଁ ଏଠାରୁ ନେଇପାରିବ। ଶୌଚାଳୟରେ ଦୁଇ ପ୍ରକାର ବର୍ଜ୍ୟବସ୍ତୁ ଉତ୍ପନ୍ନ ହୁଏ: ପୁନଃ ବ୍ୟବହାର ଯୋଗ୍ୟ ବର୍ଜ୍ୟବସ୍ତୁ ଏବଂ ବିପଜ୍ଜନକ ବର୍ଜ୍ୟବସ୍ତୁ। ପୁନଃ ବ୍ୟବହାର ଯୋଗ୍ୟ ବର୍ଜ୍ୟବସ୍ତୁ ହେଉଛି ବର୍ଜ୍ୟବସ୍ତୁ ଯାହାକି ପୁନଃ ବ୍ୟବହାର ହୋଇପାରିବ, ଯେପରିକି ସମସ୍ତ ପ୍ରକାରର କାଗଜ, ପ୍ଲାଷ୍ଟିକ, କାର୍ଡବୋର୍ଡ, ପାତ୍ର, ଧାତୁ, କାଚ ଇତ୍ୟାଦି। ଏହାକୁ କେବଳ ନୀଳ ଡଷ୍ଟବିନରେ ପକାଇବା ଉଚିତ। ବିପଜ୍ଜନକ ବର୍ଜ୍ୟବସ୍ତୁ ହେଉଛି ବର୍ଜ୍ୟବସ୍ତୁ ଯାହା ଆପଣଙ୍କୁ ଅସୁସ୍ଥ କରିପାରେ କିମ୍ବା ରାସାୟନିକ ପଦାର୍ଥ, ପିପିଇ, ଡାଇପର, ସାନିଟାରୀ ନାପକିନ୍ ଇତ୍ୟାଦି ସମସ୍ତ ପ୍ରକାରର ଚିକିତ୍ସା ବର୍ଜ୍ୟବସ୍ତୁ ଭଳି କ୍ଷତି ଘଟାଇପାରେ। ଏଗୁଡ଼ିକ କେବଳ ହଳଦିଆ ଡଷ୍ଟବିନରେ ପକାଯିବା ଉଚିତ। ଓଦା ବର୍ଜ୍ୟବସ୍ତୁ ପାଇଁ ସବୁଜ ଡଷ୍ଟବିନ୍ ବ୍ୟବହୃତ ହୁଏ, ଯାହା ସାଧାରଣତଃ ରୋଷେଇରୁ ସମସ୍ତ ପ୍ରକାରର ଖାଦ୍ୟ ଆବର୍ଜନା, ଫୁଲ, ପତ୍ର ଇତ୍ୟାଦି ଉତ୍ପନ୍ନ ହୁଏ। ଆମ ଦେଶରେ ସାଧାରଣତଃ କେବଳ ଏହି ତିନୋଟି ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ, ଯଦିଓ ଆପଣଙ୍କ ସହର ବିଭିନ୍ନ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରିପାରେ। ଯଦି ଏହା ହୁଏ, ତେବେ ଆପଣଙ୍କର ସୁପରଭାଇଜରଙ୍କ ସହିତ ପରାମର୍ଶ କରନ୍ତୁ। ଭଙ୍ଗା କାଚ କିମ୍ବା କୌଣସି ତୀକ୍ଷ୍ଣ ବସ୍ତୁକୁ ଆବର୍ଜନାରେ ରଖିବା ପୂର୍ବରୁ କାର୍ଡବୋର୍ଡ କିମ୍ବା ଖବରକାଗଜରେ ଗୁଡ଼ାଇ ରଖନ୍ତୁ। ଡିସ୍ପୋଜେବଲ୍ ବ୍ୟାଗ୍ ସମେତ ସମସ୍ତ ପାତ୍ରରୁ ବର୍ଜ୍ୟବସ୍ତୁ ବାହାର କରନ୍ତୁ ଏବଂ ଶୌଚାଳୟ ବାହାରେ ଥିବା ନୀଳ ବିନ୍ରେ ରଖନ୍ତୁ। ଡିସ୍ପୋଜେବଲ୍ ବ୍ୟାଗ୍ ସହିତ ଡଷ୍ଟବିନ୍ରୁ ମାସିକ ଧର୍ମ ବର୍ଜ୍ୟବସ୍ତୁ ବାହାର କରନ୍ତୁ ଏବଂ ଏହାକୁ ବିପଜ୍ଜନକ ବର୍ଜ୍ୟବସ୍ତୁ ବର୍ଗରେ ଥିବାରୁ ଏହାକୁ କେବଳ ହଳଦିଆ ରଙ୍ଗର ଡଷ୍ଟବିନ୍ରେ ରଖନ୍ତୁ। ଯଦି ମାସ୍କ, ଆପ୍ରୋନ୍ ଏବଂ ଗ୍ଲୋଭ୍ସ ନଷ୍ଟ ହୋଇଯାଏ, ତେବେ ସେଗୁଡ଼ିକ ହଳଦିଆ ଡଷ୍ଟବିନ୍ରେ ବିସର୍ଜନ କରାଯିବା ଉଚିତ। ଯଦି ଆବଶ୍ୟକ ହୁଏ, ଡଷ୍ଟବିନ୍ର ଭିତର ଅଂଶକୁ ଡିସ୍ଇନଫେକ୍ଟାଣ୍ଟ ସହିତ ସଫା କରନ୍ତୁ ଏବଂ ଏହାକୁ ଏକ ନୂତନ ବ୍ୟବହାରଯୋଗ୍ୟ ବ୍ୟାଗ୍ ସହିତ ବଦଳାନ୍ତୁ। ଏହି ଉପାୟରେ ଅଳିଆକୁ ସଠିକ୍ ଭାବରେ ସଫା କରାଯିବା ଉଚିତ। ତରଳ ବର୍ଜ୍ୟବସ୍ତୁ ନିଷ୍କାସନ। ଦୁଇ ପ୍ରକାରର ବର୍ଜ୍ୟ ଜଳ, କଳା ଜଳ ଏବଂ ଧୂସର ଜଳ ଅଛି। କଳା ପାଣିରେ ମାନବ ବର୍ଜ୍ୟବସ୍ତୁ ଏବଂ କ୍ଷତିକାରକ ଜୀବାଣୁ ଥାଏ ଏବଂ ଧୂସର ଜଳ ଉତ୍ସରୁ ଜଳ ନିଷ୍କାସନ କରିଥାଏ, ଯେପରିକି ବର୍ଷା ଏବଂ ସିଙ୍କ। କଳା ଜଳ ସ୍ୱେରେଜ ଲାଇନକୁ ଯାଏ। ଯଦି ସହରର ସ୍ୱେରେଜ ସଂଯୋଗୀକରଣର କୌଣସି ବ୍ୟବସ୍ଥା ନାହିଁ, ତେବେ ଏହା ସେପ୍ଟିକ୍ ଟ୍ୟାଙ୍କ ସହିତ ସଂଯୁକ୍ତ ହେବ। ଧୂସର ଜଳ ଡ୍ରେନ୍ ସାହାଯ୍ୟରେ ନିଷ୍କାସିତ ହେବ। ଯଦି ଶୌଚାଳୟରେ ଓଲଟା ପ୍ରବାହ ହୁଏ, ଅର୍ଥାତ୍ ଶୌଚାଳୟରୁ ପାଣି ଫେରିବା ଆରମ୍ଭ ହୁଏ, ତେବେ ଏହାର ଅର୍ଥ ହେଉଛି ସେପ୍ଟିକ୍ ଟାଙ୍କି ପୂର୍ଣ୍ଣ ଅଛି ଏବଂ ଏହାକୁ ଖାଲି କରିବା ଆବଶ୍ୟକ ଅଟେ। ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ଅପରେଟର ମାସିକ ସେପ୍ଟିକ୍ ଟ୍ୟାଙ୍କ ଯାଞ୍ଚ କରିବା ଉଚିତ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି କରିବା ପୂର୍ବରୁ ଡିସ୍ଲେଜିଂ ଅପରେଟର କିମ୍ବା ତାଙ୍କ ସୁପରଭାଇଜରଙ୍କୁ ଜଣାଇବା ଉଚିତ। ଶୌଚାଳୟ ଅପରେଟର ମାସକୁ ଥରେ ତାଙ୍କ ଶୌଚାଳୟ ନିକଟରେ ଥିବା ମ୍ୟାନହୋଲରେ ପ୍ରବାହ ଯାଞ୍ଚ କରିବା ଉଚିତ। ଯଦି ପ୍ରବାହରେ କୌଣସି ବାଧା ସୃଷ୍ଟି ହୁଏ, ତେବେ ଆପଣଙ୍କ ସୁପରଭାଇଜରଙ୍କୁ ସୂଚନା ଦିଅନ୍ତୁ।